ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ପାର୍ବଣର ଆନନ୍ଦରେ ଭଟ୍ଟା ପକାଇ ପାରେ ବର୍ଷା। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ବର୍ଷାର ସମ୍ଭାବନା ରହିଛି। ଏହା ଫଳରେ ଦଶହରା ଉତ୍ସାହରେ ଭଟ୍ଟା ଆସିବାର ଆଶଙ୍କା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁସାରେ ଅକ୍ଟୋବର 3ରେ ଏହି ଲଘୁଚାପ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଉପରେ ରହିଥିଲା। କିନ୍ତୁ ଆସନ୍ତାକାଲି ଅର୍ଥାତ୍ 4ରେ ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ମଧ୍ୟପ୍ରଦେଶ ଓ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରେ ପହଞ୍ଚିବ। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ଗତ 3 ଦିନ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା ଫଳରେ ଗତ 3 ଦିନ ହେଲା ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଥିଲା। କିନ୍ତୁ ଏବେ ଏହା ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ମଧ୍ୟ ପଶ୍ଚିମବଙ୍ଗରେ ବର୍ଷା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସତ୍ରରେ ହାଇଦ୍ରାବାଦରେ ଇନଭେଷ୍ଟମିଟ୍ସ ଯୋଗଦେବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ସଫଳତା ମିଳିବା ପରେ ଏବେ ହାଇଦ୍ରାବାଦରେ ସଫଳତା ମିଳିବା ନେଇ ଆଶା କରାଯାଉଛି। ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟମିଟ୍ସ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସମ୍ମିଳନୀରେ ଉଦ୍ବୋଧନ ଦେବା ସହ ଶିଳ୍ପପତିଙ୍କ ସହ କରିବେ 1-to-1। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ପାଇଁ କରିବେ ଆମନ୍ତ୍ରଣ। ନଭେମ୍ବର 30ରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ହୋଇଛି ଇନଭେଷ୍ଟମିଟ୍ସ। ପୂର୍ବରୁ ହୋଇଥିବା ଏହି ସମ୍ମିଳନୀରେ ପୁଞ୍ଜିପତିମାନେ ଓଡ଼ିଶାରେ ନିବେଶ ପାଇଁ ସମ୍ମତି ଦେଇଛନ୍ତି। ଆଉ ଏବେ ହାଇଦ୍ରାବାଦରେ ନିବେଶକଙ୍କ ମଧ୍ୟ ନିବେଶ ପାଇଁ ମନ ବଳାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଉତ୍ତମ ସେବା ପାଇଁ ଜାତିସଂଘ ପକ୍ଷରୁ କ୍ରୁଟ୍କୁ ସମ୍ମାନିତ। କ୍ରୁଟ୍କୁ ଆଉ ଏକ ଆନ୍ତର୍ଜାତୀୟ ପୁରସ୍କାର। ଉତ୍ତମ ସେବା ପାଇଁ ଜାତିସଂଘ ପକ୍ଷରୁ କ୍ରୁଟ୍କୁ ସମ୍ମାନିତ କରାଯାଇଛି। ଆଜି ୱାର୍ଲଡ ହେବିଟାଟ୍ ଡେ ଅବସରରେ ଜାତିସଂଘ ପକ୍ଷରୁ ପୁରସ୍କୃତ କରାଯାଇଛି। ହେବିଟାଟ୍ ସ୍କ୍ରୋଲ୍ ଅଫ୍ ଅନର ଆୱାର୍ଡ 2022ରେ କ୍ରୁଟ୍କୁ ସମ୍ମାନିତ କରାଯାଇଛି। ତୁର୍କୀର ବାଲିକେସିରଠାରେ ଆୟୋଜିତ ଉତ୍ସବରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ମୋ ବସ୍ ଜରିଆରେ କ୍ରୁଟ୍ ସୁବ୍ୟବସ୍ଥିତ ପରିବହନ ସେବା ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ପରିବହନ ସେବାରେ ଟ୍ରାନ୍ସଜେଣ୍ଡର ଭିନ୍ନକ୍ଷମଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସୁରକ୍ଷା ଦେଇଛି କ୍ରୁଟ୍। ପରିବେଶ ପ୍ରଦୂଷଣ ରୋକିବାକୁ ଇ-ବସ୍ର ପ୍ରଚଳନ କରାଯାଇଛି। ମହିଳା ବରିଷ୍ଠମାନଙ୍କ ପାଇଁ ଏଥିରେ ସଂରକ୍ଷଣର ବ୍ୟବସ୍ଥା ରହିଛି। ଭୁବନେଶ୍ୱର ବ୍ୟତୀତ କଟକ, ପୁରୀ, କୋଣାର୍କକୁ ପରିବହନ ସେବା ଯୋଗାଇଛି କ୍ରୁଟ୍। ଏଥିପାଇଁ ପୂର୍ବରୁ ମଧ୍ୟ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ, ପ୍ରକାଶ ପାଇଲା ବିଜ୍ଞପ୍ତି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ। ଏନେଇ ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଉପନିର୍ବାଚନ ନେଇ ଅକ୍ଟୋବର 7ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ସେହିଦିନଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 14 ଯାଏଁ ଚାଲିବ ନାମାଙ୍କନ। ଅକ୍ଟୋବର 14 ନାମାଙ୍କନ ଦାଖଲ ଶେଷ ତାରିଖ ହୋଇଥିବା ବେଳେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ, 17ରେ ପ୍ରତ୍ୟାହାର କରିବାର ଶେଷ ଦିନ ରହିବ। ଏହାପରେ ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ନେଇ ଭୋଟ ଗ୍ରହଣ କରାଯିବ। ନଭେମ୍ବର 6ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। ନଭେମ୍ବର 8ରେ ହେବ ଶେଷ ନିର୍ବାଚନ ପ୍ରକ୍ରିୟା। ସୂଚନାଯୋଗ୍ୟ, କିଛି ଦିନ ତଳେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଥିଲା। ଏହାପରେ ଉପନିର୍ବାଚନ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଏସବୁ ଚର୍ଚ୍ଚାରେ ଅନ୍ତ ଲଗାଇଛନ୍ତି ନିର୍ବାଚନ କମିଶନର। ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ଧାମନଗର ଉପନିର୍ବାଚନ। ଏନେଇ ଅଗଷ୍ଟ 7ରେ ପ୍ରକାଶ ପାଇବ ବିଧିବଦ୍ଧ ଭାବେ ବିଜ୍ଞପ୍ତି। ଅକ୍ଟୋବର 14 ତାରିଖ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିଛି। ଠିକ୍ ସେହିପରି 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 6 ତାରିଖରେ ଧାମନଗର ଉପନିର୍ବାଚନର ଭୋଟ ଗଣତି ହେବ ଏବଂ ସେହି ଫଳାଫଳ ଘୋଷଣା କରାଯିବ ବୋଲି ଜଣାଯାଇଛି। ବିଧାୟକ ବିଷ୍ଣୁ ଚରଣ ସେଠୀଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବର, ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ଜାତୀୟ ଆଇକନ୍ କଲେ ନିର୍ବାଚନ ଆୟୋଗ। ଅଭିନେତା ପଙ୍କଜ ତ୍ରିପାଠୀଙ୍କୁ ନିଜର ଜାତୀୟ ଆଇକନ୍ କରିବାକୁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର ସୋମବାର ଦିନ ଏହି ଘୋଷଣା କରିଛନ୍ତି। ଭୋଟ ପ୍ରତିଶତ ବୃଦ୍ଧି ଏବଂ 100% ଭୋଟ ପାଇଁ ପ୍ରଚାର କରିବାକୁ ନିର୍ବାଚନ ଆୟୋଗ ଜାତୀୟ ଆଇକନ୍ କିମ୍ବା ବ୍ରାଣ୍ଡ ଆମ୍ବାସଡର ଭାବେ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କୁ ବାଛିଥାନ୍ତି। ତେବେ ଆଜି 6ଟି ରାଜ୍ୟରେ 7ଟି ବିଧାନସଭା ନିମନ୍ତେ
ନଭେମ୍ବର 3ରେ ଉପନିର୍ବାଚନ ହେବ ବୋଲି ଆଜି ସମୟସୂଚୀ ଘୋଷଣା କରିଛନ୍ତି ଭାରତର ନିର୍ବାଚନ କମିଶନ କହିଛି। ଏହାର 3 ଦିନ ପରେ ଭୋଟ ଗଣନା କରାଯିବ ବୋଲି ମଧ୍ୟ ନିର୍ବାଚନ କମିଶନ ସୂଚନା ଦେଇଛି। ଉପନିର୍ବାଚନ ହେବାକୁ ଥିବା 60ଟି ଆସନ ଗୁଡ଼ିକ ମଧ୍ୟରେ ରହିଛି ବିହାର ମୋକଦ୍ଦମା ଓ ଗୋପାଳଗଞ୍ଜ, ମହାରାଷ୍ଟ୍ରର ଅନ୍ଧେରୀ ଇଷ୍ଟ, ହରିୟାଣାର ଆଦମପୁର, ତେଲେଙ୍ଗାନାର ମୁନୁଗୁଡ଼, ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ଓଡ଼ିଶାର ଧାମନଗର।